ରିଲିଫ ଚାଉଳରେ ହେରଫେର। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଆସିଥିବା ଚାଉଳକୁ ବି ଛାଡ଼ିଲେନି, ମିଳିମିଶି ଖାଇଗଲେ ରିଲିଫ ଚାଉଳ। ଆଉ ଖୋଦ ସରକାରୀ ଅଧିକାରୀ ରିଲିଫ ଚାଉଳ ବାଣ୍ଟି ନେଇଥିବା ହୋଇଛି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ହସରାବାଦ ପଞ୍ଚାୟତରୁ। ଭଲ କରି ନଜର ପକାନ୍ତୁ ଏହି ଭାଇରାଲ ଭିଡିଓ ଉପରେ। ଏ ହେଉଛି ସେହି ରିଲିଫ ଚାଉଳ ବସ୍ତା ଯାହାକୁ ମେଡିକାଲ ଘରେ ଲୁଚାଇ ରଖିଥିଲେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତେବେ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ 9 ତାରିଖରେ ରିଲିଫ ଚାଉଳ ଆସିଥିଲା। ସେହି ଚାଉଳକୁ ସ୍ଥାନୀୟ ସରପଞ୍ଚ ସଞ୍ଜଲତା ନାୟକ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରଘୁ ମାଝୀ ଚଞ୍ଚକତା କରି 4 ବସ୍ତା ଚାଉଳକୁ ସ୍ଥାନୀୟ ମେଡିକାଲରେ ଲୁଚାଇ ରଖିଥିବା ନେଇ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଫଳରେ ଏନେଇ ପରେ ଧୂସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହାପରେ ଉକ୍ତ ମେଡିକାଲରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ରିଲିଫ ଚାଉଳକୁ ଜବତ କରିଛି ଧୂସୁରୀ ପୋଲିସ। ତେବେ ଏହି ଘଟଣାରେ କାହାରିକୁ ଏଯାଏଁ ଗିରଫ କରାଯାଇନଥିବା ଜଣାପଡ଼ିଛି। ସେପଟେ ଗରିବଙ୍କ ପାଇଁ ଆସୁଥିବା ଏହି ରିଲିଫ ଚାଉଳକୁ ସ୍ଥାନୀୟ ସରପଞ୍ଚ ଏପରି ହେରଫେର କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବନ୍ୟା ଚାଲିଯିବା ପରେ ଏବେ ଅନେକ ଲୋକ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି, ହେଲେ ଏଠାରେ ସାଧାରଣ ଲୋକଙ୍କ ପାଇଁ ଆସିଥିବା ରିଲିଫ ଚାଉଳକୁ ସ୍ଥାନୀୟ ଜନପ୍ରତିନିଧି ହରିଲୁଟ କରୁଛନ୍ତି, ଯାହାକି ସରକାରୀ ଅଧିକାରୀଙ୍କ ବନ୍ୟା ପରିଚାଳନା କାର୍ଯ୍ୟଧାରାକୁ ପଦାରେ ପକାଇଛି। ଭଦ୍ରକରୁ ଦୀପ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।